ਤੈਨ ਦਿਨ ਇਹ ਚਾਸਾ ਸਿੱਖੂ ਥਿਲੂ ਸਤ ਸਤ ਵੇਲੇ ਜਾਇ ਕਿ ਸਾਨਾ ਦਿਨੇ ਤੇ ਬੇ ਇਠੀ ਜਤ ਵੇਲੇ ਸਿੱਧਾ ਆਸੀ ਕਿ ਚਾਸਾ ਸਿੱਖਿਆ ਕੋ ਪੜੀਲਾ ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା କାହିଁକିନା ନିଜର କିଛି ଜ୍ଞାନକୌଶଳ ନଥିଲା ଟେକ୍ନିକାଲ୍ ଜ୍ଞାନକୌଶଳ ନଥିଲା ଯେ କ'ଣ କରାଯିବ ଜୈବିକ ଚାଷରେ ସେତେବେଳେ ଇଣ୍ଟରନେଟ୍ ଯୁଗ ନଥିଲା ଯେ ଆପଣ ରାଇସ୍ କହିଲେ ସାଙ୍ଗେ ସାଙ୍ଗେ ହେଉଛି ଗୁଗୁଲ୍ କରିଦେବେ ରାଇସ୍ ବିଷୟରେ ଲକ୍ଷ ଲକ୍ଷ ଜିନିଷ ପଳେଇ ଆସିବ ତେଣୁ ହାତରେ କାମ କରିକି ଶିଖିବାକୁ ପଡ଼ିବ କେଉଁଠି ଶିଖିବାକୁ ପଡ଼ିବ ଯେଉଁଠି କୌଣସି ସାଧନ ନାହିଁ ଆପଣଙ୍କ ପାଖରେ ନା ପଇସା ନା ଲୋକବାକ ନା ଜ୍ଞାନକୌଶଳ ନା କିଛି ତ ସେ ପରିସ୍ଥିତିରେ ଆମକୁ ଶିଖିବାକୁ ପଡ଼ିଲା ও সবুড়ে হস থা তামসা রে পড়েছে যে এগুলো মুন্ড খারাপ কথা এগুলো বাজে কথা এর জৈবিক চাষে কিছু হব না বলে আপনার চিন্তা করতো মু যদি জীবন পঞ্চাবন হাজার মিল খাইছি আর পঞ্চাবন হাজার মিল রে মতো বিষ দিয়া যাই তো আজ যাই আমি খুশি হোজে প্রডকশন বড়ি বলে সেইপি দুঃখিত হওয়া দরকার হসপিটাল মান ভর্তি হয়েছি যেকোন হসপিটাল কু যা ଯେମିତି ଓଡ଼ିଆରେ କହନ୍ତି ଦେଉଳ ଦୁଆର ଭିଡ଼ ସେଭଳିଆ ଭିଡ଼ ସବୁ ହସ୍ପିଟାଲରେ ଆଉ ଏଇଟା ଗୋଟେ ଦୁଃଖଦାୟକ ପରିସ୍ଥିତି ତେଣୁ ଆମର ଚିନ୍ତା ହେଲା ଯେ ଭଲ ଖାଇବା ଭଲ ଖୁଆଇବା ବିଷ ଖାଇବାନି କି ବିଷ ଖୁଆଇବାନି ଏଇଟା କାହାକୁ ଦରକାର ନାହିଁ ଆପଣ ଯେତେ ବଡ଼ ଲୋକ ହେଉଥାନ୍ତୁ ମନା କରିପାରିବେ କି ଏଇଟା ଦରକାର ନାହିଁ ବୋଲି ଆମକୁ तो तसे ऊपर ही हमर काम होछि रहिछि तो त माने से काम भीतर एते जीवन सहज नथिला हम को बडे विभिन्न प्रकार परिस्थिति सामना करय पड़छि आज एस एस जी ग्रुप माने हे छथि से मन सरकारी प्रोत्साहन मिलु छि सब होछि सेते बेले हम को घरु बाहर करके मीटिंग राने की बसेबा को को बहुत ही कष्ट थिला त्यतेबल जति गए गाँडा सत्तुरी परिवार अनि पाँच परिवार एपाक सपाक् हो बाह्रको जाउँ आउ पैँसठी परिवार रहिले समस्ते ग्रुप रो मेम्बर थिले. ସମସ୍ତେ ଯେହେତୁ ମେମ୍ବର ଥିଲେ କାହାର କ'ଣ ଅସୁବିଧା ହେଲେ ସମସ୍ତେ ଯାଇକିରି ଠିଆ ହେଉଥିଲେ ସେତେବେଳେ ପଇସା ପତ୍ରର ସମ୍ପର୍କ ବେଶୀ ନଥିଲା ସେତେବେଳେ ଥିଲା ସାମାଜିକ କାମ କରିବାର ଯେ ମହିଳାମାନେ ଆଗକୁ ଯିବେ ତାଙ୍କର ପିଲାମାନେ ପାଠ ପଢ଼ିବେ ଦେହ ପା ଅସୁବିଧା ହେଲେ ସେମାନେ ଡାକ୍ତରଖାନା ଯିବେ ଏଇସବୁ ଯେଉଁ ସାମାଜିକ ସମସ୍ୟାମାନଙ୍କୁ ନେଇକରି ସେମାନେ କାମ କରୁଥିଲେ ତ ତାଙ୍କୁ ଘରୁ ସେମାନେ ବିଲବାଡ଼ି ଯାଉଥିଲେ ଜଙ୍ଗଲ ଯାଉଥିଲେ ନାଟଯାତ୍ରା ଯାଉଥିଲେ ସବୁ କିନ୍ତୁ ମିଟିଂକୁ ଆସିବାଟା ବହୁତ ଚ୍ୟାଲେଞ୍ଜିଂ ଥିଲା ତ ସେଇଟା ସେମାନଙ୍କୁ ଘରୁ ବାହାର जो करी करी बहुत बड़े प्रकृति साङ्ग्रा छु त्यो विभिन्न प्रकार च्यालेन्ज आसु प्राकृतिक दुर्विपक सबुबे म फेस गरेको पढ्छु जोटि दिन न পিঁপুড়ি নাস নাকি পাড়ি ন মাটি নি আজ আসি হাতি হরিণ বারা পঁচি সারি সে আমি অসুবিধা বর্তনবি করছেন যেতেক মরু হো ঝান হোক সবুনা করার পড়ুচি মানুষ মানে বহু প্রকার হইরা পকয়া চেষ্টা করছেন যেহেতু মহিলা মানিংসা নেই সে বিষয় নিয়ে কি কাম করু সবুলে উঠে নেই যাব মডর করে দেবু দেখা কমিটি কাম করিব। করি দেখ বাহার আসব বিভিন্ন প্রকার থ্রেটন করা হয়েছি এমতি কি মানে আমার সংস্থা যেটা অনেক নয়গড়ে বাড়া বাড়টা গঞ্জাম জিলা লোক কোটি যে নয়গড়ে হাণিক গঞ্জামের ফিঙ্গি দেবু তো নিয় লগাই বিভিন্ন প্রকার আট্যা হয়েছি হৈর হরকত করা হয়েছি গোটে জিনিস মন ভিতরে দৃঢ় ভাব নিশ্চিত করেছি যা যাও। छाड़ी छाड् जो बाबदेखि काम गरु कमटा चलै रेखि काम म जाँचि मैले लोक मैले तिनटा मल् अतिकम समस्त जिस खाइवा मियो सबै मुचि तेन खाइवा जिनिस गए गुत्वपूर्ण जिस तेणु सो छाडि भी असुविधा है जाऊँ है तो माजी ये जो आसिक पहुँची परिवार बहुत समर्थन रही कर श्रद्धा सहानुभूति साहय समर्थन रही आपल विश्वास हमने तीस वर्ष होगा मुझा खंडे निजर पैसा नहीं एवरीथिंग ओज सपोर्टेड मैंने मतलब अन्य माने जहाँ मुहा पिंधी पिंधि ତ ନିଜ ପାଇଁ ସବୁଠୁ ମିନିମମ୍ ଖର୍ଚ୍ଚ ଯେତିକି କରାଯାଇପାରେ କରିଛି ଆଉ ଚେଷ୍ଟା କରିଛି ଯେ ଲୋକମାନଙ୍କର କେମିତି ଆହୁରି ଅଧିକା ଉନ୍ନତି ହେବ ଆଜି ଯେଉଁ ଦେଶୀ ବିହନ ମାନ ଚାରିଆଡ଼େ ଶୁଣୁଛନ୍ତି ଧାନ ହେଉ ବା ଯେକୌଣସି ଜିନିଷ ହେଉ ସେ କିମ୍ବା ଜୈବିକ ଚାଷର ଜିନିଷ ଶୁଣୁଛନ୍ତି ଅଧିକାଂଶ ଟ୍ରେନିଂ ଅଧିକାଂଶ କାମ ସମ୍ଭବରୁ ଆରମ୍ଭ ହୋଇଥିଲା ତ ଗୁଡ଼ାକ ଏତେ ସହଜ ନଥିଲା କାହିଁକି ନା ଯେଉଁଗୁଡ଼ାକରେ କେହି ବିଶ୍ଵାସ କରନ୍ତିନି ସେଭଳିଆ କାମ ହେଉଛି କରିଲାବେଳେ ସମସ୍ତେ ହସନ୍ତି ତ ଆଜି ସେଇ ହସିବାକୁ ନେଇକିରି ବାଟ ଚାଲିଥିବାରୁ ମୁଁ ଆପଣମାନଙ୍କ ଆଗରେ ଠିଆ ହୋଇଛି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ମ୍ୟାଡ଼ାମ ଯେମିତି ଆପଣ କହିଲେ ଯେ ଆପଣଙ୍କ ମାଆଙ୍କୁ ହୁଏତ ଅନେକ ସମୟରେ ଅନେକ ଜଣ କହୁଥିଲେ ଯେ କାହିଁକି ପୁଅ ନାହିଁ ବୋଲି କିନ୍ତୁ ଆପଣଙ୍କ ଭଳି ଝିଅଟିଏ ଥିଲେ ହୁଏତ ପୁଅର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି ଆଉ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ହୁଏତ ଆମ ଭଳି ଅନେକ ଯୁବ ମହିଳାଙ୍କ ପାଇଁ ଇନ୍ସପିରେସନ୍ ଆପଣ ଆଉ ଆମକୁ ଆପଣଙ୍କର ଏଇ କାହାଣୀ ଆପଣଙ୍କର ଏଇ ସଂଘର୍ଷ ଉତ୍ସାହିତ କରିବ ଯେ ଆମେ ଯେଉଁ କ୍ଷେତ୍ରରେ କାମ କରୁଛୁ ସେଥିରେ ବି ଆମକୁ ଆଗକୁ ବଢ଼ିବାର ଅଛି ଆଉ ହାରିବାର ନାହିଁ ମୁଁ ଅନୁରୋଧ କରିବି ଶ୍ରୀମତୀ ତାରାୟଣ ପଟ୍ଟନାୟକଙ୍କୁ ସେ ମଞ୍ଚ ଉପରକୁ ଆସିବେ ଏବଂ ପଦ୍ମଶ୍ରୀ ସାବରବତୀ ମ୍ୟାଡ଼ମ୍ଙ୍କୁ ସମ୍ବର୍ଦ୍ଧିତ କରିବେ